ମୋ ନାଁ କବିତା ବେହେରା। ଆମେ ଆଜ୍ଞା ଚାହୁଁଛୁ ଆମକୁ ନବୀନ ବାବୁ ଯେଉଁ ଟଙ୍କିକିଆ ଚାଉଳ ଦେଇଥିଲେ ସିଏ ଆମେ ଠିକ ସେ ପାଇପାରୁନୁ, ଆମେ କିପରି ପାଇବୁ ତାଙ୍କ କତୁରୁ, ଆମେ ସେଇଗୋଟା ଚାହୁଁଛୁ। ବଳରାମ ବେହେରା ଆମକୁ ଚାଉଳ ଦେଉନାହିଁ, ଆମେ ତାଙ୍କ ଘରକୁ ଗଲା, ସେ ଆମ ଡିଲର, ଆମେ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ପୁଅ ମୁରଲୀ ବେହେରା ଆମେ କହିଲା ବେଳକୁ ଆମକୁ ଖରାପ ବ୍ୟବହାର କରୁଛନ୍ତି, ଅସଭ୍ୟ ଭାଷା ଆମ ପୁରୁଷମାନଙ୍କୁ କରୁଛନ୍ତି, ପୁରୁଷମାନେ କଥା କହିଲାବେଳକୁ। ବଳରାମ ବେହେରା କହୁଛି ମୋର କ'ଣ, ଆମର 3-4 ମାସର ଚାଉଳ ସେ ବିକ୍ରି କରିଦେଇଛି ନା, ଆମକୁ ଦେଇନାହାନ୍ତି। ପୁରୁଷମାନେ କି ଆମ ଗାର୍ଡିଆନ ମାନେ ଯାଇକିରି କହିଲାବେଳକୁ ସେମାନଙ୍କୁ ଅସଭ୍ୟ ଭାଷା କଥାବାର୍ତ୍ତା କରୁଛି ତାଙ୍କ ପୁଅ ମୁରଲୀ ବେହେରା। ରାଜ୍ୟ ସରକାରଙ୍କ ପକ୍ଷରୁ ଚିହ୍ନଟ କରି ଗ୍ରାମାଞ୍ଚଳ ମାନଙ୍କରେ ପ୍ରକୃତ ରାସନ କାର୍ଡ ହିତାଧିକାରୀମାନଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ସମସ୍ତ ଜିନିଷକୁ ବାଟ ମାରଣା କରିଛନ୍ତି କୋର୍ଟ ବିଦର। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଜାନକାଦେଇପୁର ପଞ୍ଚାୟତରେ ଥିବା ଦୁର୍ଗାପୁର ଗ୍ରାମର ରାସନ କାର୍ଡ ହିତାଧିକାରୀ। ସୂଚନା ମୁତାବକ ରାଜ୍ୟ ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା କେତେକ ରାସନ କାର୍ଡ ହିତାଧିକାରୀଙ୍କୁ ଦୁର୍ଗାପୁର ଡିଲର କେଉଁ ଲୋକର 2 ମାସର ଖାଉଟି ସାମଗ୍ରୀ ଲୁଟୁଛନ୍ତି ତ ଆଉ କେଉଁଠି 5 ମାସର ସାମଗ୍ରୀ ଲୁଟୁଛନ୍ତି, ଏମିତିକି କାହାକୁ କିଛି ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁଯାୟୀ ଦଳିତ ଗରିବ ଅସହାୟ ଲୋକମାନଙ୍କୁ ଦୁର୍ଗାପୁର ଡିଲର ବଳରାମ ବେହେରା ସଠିକ ଭାବେ ଖାଉଟି ସାମଗ୍ରୀ ଦେଉନଥିବା ବେଳେ କିରୋସିନ ବାବଦକୁ ସରକାରଙ୍କର ଗାଇଡଲାଇନ୍ଠାରୁ 5 ଟଙ୍କା ଅଧିକ ନେଉଥିବା ଅଭିଯୋଗ କରିଛନ୍ତି ରାସନ କାର୍ଡ ହିତାଧିକାରୀ। ମୋର ଅଭିଯୋଗ ରହିଛି ଆମର ଜାନକାଦେଇ ପଞ୍ଚାୟତର ଦୁର୍ଗାପୁର ଡିଲର ବଳରାମ ବେହେରା ଆମକୁ 5 ମାସର ଚାଉଳ 3 ମାସର ଚାଉଳ ଆମକୁ ଦେଇନି, ବ୍ୟବହାର ଖରାପ ଦେଖାଉଛି, ଯାଅ ଭିଡ଼ିଓ କରି ଯାଅ ମୋର କ'ଣ କରିପକାଇବ, ଆଉ ଏଇବାର ନଗରୀ ଦେଇକି ଯିବ ଏରସମା, ଆମେ ଆଉ ଏରସମାଙ୍କ ବାଟ ଦେଖିନୁ, ଆଉ କଲେକ୍ଟର କତିକି ଗଲାବେଳକୁ ଗଲେ ଏପଟେ ଗୋଡ଼ା ଦେଇକି କଲେକ୍ଟର କତିକି ଯିବ, ଆମେ ବି ଆଉ ଜଗତସିଂହପୁର କଲେକ୍ଟର ଅଫିସ ଆଉ ଦେଖିନୁ, ଏମିତି ବ୍ୟବହାର ଦେଖାଉଛି, ଘର ପଞ୍ଚା ଠେଙ୍ଗା ବାରି ଧରି ଚଢ଼ି ହେଉନି, ମାଡ଼ ପିଟି ଫୌଦାରୀ ଜୋରଦାର, ନମିନି ସରପଞ୍ଚ ପାଖରେ ଜଣେଇଲୁ ସିଏ ବି ବୁଝିଲେ ନାହିଁ। ଆପଣଙ୍କ ସରପଞ୍ଚ କିଏ ଅଛନ୍ତି? ଆମର ସରପଞ୍ଚ ଅଛି ନର୍ମଦା ପାଳ, ଆଉ ଧ୍ରୁବ ସୁବୁଦ୍ଧି ଆମର ନମିନି, ସିଏ ଦିନ ଆମ ଦୁଃଖ ସୁଖ ଆଦୌ ବୁଝିଲେ ନାହିଁ, ମିଛରେ ଯାଆନ୍ତି ଆସନ୍ତି ଆଉ, ବାଧ୍ୟ ହେଇ ଆମେ ଦରଖାସ୍ତ ଦେଇ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ବି ବସିଲେ ଚୁପ୍ ହେଇ ସେ ବି ଶୁଣିଲେ ନାହିଁ। ଓଜନ ଫଜନରେ ଠିକ୍ ରହୁଛି ନା? ଓଜନରେ 100 ଲେଖା ଚାଉଳ କାଟିକି ରଖୁଛି, ଆମ ପାଖରେ କାର୍ଡ଼ ପତ୍ର ଆମେ କାର୍ଡ଼ ବି ଇସ୍ୟୁ ହେଇନି, ଆମେ ଦେଖେଇ ଦେଉଛୁ କାର୍ଡ଼, ଆମ ଜିନିଷ କେମିତି ଆମେ ଚାଉଳ ପତ୍ର ଆମ କିରୋସିନ କେମିତି ପାଇବୁ, ସୁରକ୍ଷିତ ଭାବରେ ପାଇବୁ, ଆଉ ଦୋଷୀ ଯେମିତି ଦଣ୍ଡ ପାଇବେ, ଆଉ ଏଇଟା ଆମେ ଚାହୁଁଛୁ ଆଉ। ଆଉ ସେ ଆପଣଙ୍କ ନାଁ କ'ଣ? ନାନା ବେହେରା। କ'ଣ ରହିଛି ଆପଣଙ୍କ ଅଭିଯୋଗ? ମୋର ମୁଁ ବିଧବା ସ୍ତ୍ରୀ, ମୋର ସମ୍ପତ୍ତି ବାରି ମୋଟେ ନାହିଁ, ମୋର 4ଟା ପିଲା 5ଟା 2ଟା ବିବାହ ହେଇଯାଇଛନ୍ତି, ଆମେ ମା ଛୁଆ କି 4 ପରାଣି, ମତେ ବଳିଆ ବେହେରା ଚାଉଳ ଦଉନି 7 ମାସ ହେଇ। ବଳିଆ ବେହେରା ଯେ ସେ କ'ଣ ଅଛନ୍ତି ଆପଣଙ୍କର? ସେ ଡିଲର। ଆଚ୍ଛା, ଡିଲର ବୋଲିକି କହିଲା ତମର ଆଧାର ରିଙ୍ଗ ନାହିଁ, ମୁଁ ତାକୁ ଆଧାର ଜେରସ କରିକି 20 ଥର ଖଣ୍ଡ ଦେଇଛି, ସେଇଠୁ ବିଡ଼ିଓ ପାଖକୁ ଦୌଡ଼ିଲି, ବିଡ଼ିଓ ସେଇଠୁ ଫୋନ କରିକି ପଚାରିଲେ, ନମ୍ବର ବି ଦେଲେ, ମୁଁ ନେଇକି ବଳିଆ ବେହେରାକୁ ସେ ନମ୍ବର ଦେଲି, ସେ କହିଲା ବିଡ଼ିଓ ମୋ ପାଖକୁ ଆସିବ, ମୁଁ କହିଲି ବିଡ଼ିଓ ପାଖକୁ ଯିବି। ମାନେ ଆପଣ ନମ୍ବର ଦେବା ପରେ ବିଡ଼ିଓଙ୍କୁ ବି ଅବମାନନା କରିଛନ୍ତି ଯେ ବିଡ଼ିଓ ତାଙ୍କ ପାଖକୁ ଆସିବ ବୋଲି କହିଛନ୍ତି? ତାପରେ ଆପଣ କ'ଣ କହିଲେ? ମୁଁ ବି ନିଜେ ବିଡ଼ିଓ ପାଖକୁ ଫୋନ ନଗଇଲି, ବଳିଆ ବେହେରା ପାଖରେ ଫୋନ ନଗଇକି ବିଡ଼ିଓ ବାବୁଙ୍କୁ କହିଲି, ମୁଁ କହିଲି ସାର୍ ସେ ମୋତେ ଚାଉଳ ଦେଉନି, ସେ କହୁଛି ମୋ ପାଖକୁ ଆସିବେ ନା, କାଲି ତୁମେ ସକାଳୁ ଆସ, ସେଦିନ ଯାଇପାରିଲିନି, ତା 3 ଦିନ ପରେ ଫେର ଅଟୋ ରିଜର୍ଭ କରିକି ସେଇଠୁ ଗଲି 200 ଟଙ୍କା ଦେଇକି, ଯିବା ଭିତରେ ସେ ଆଉ ଚାଉଳ ଦେଉନି। କ'ଣ କହୁଛି ଆପଣଙ୍କୁ? ସିଏ କହୁଛି ତୁ ଯା, ତୋର ଆଧାର ରିଙ୍ଗ ନାହିଁ, ଆଉ ତୋର ଜଣଙ୍କର ଅଛି, 3 ଜଣଙ୍କର ଆଧାର ରିଙ୍ଗ ନାହିଁ, ମୁଁ ଚାଉଳ ଦେବିନି, କ'ଣ ମୋର ଛିଣ୍ଡେଇବୁ ଯା। ପୂର୍ବରୁ ଆପଣଙ୍କୁ ଦେଉଥିଲା କି ଚାଉଳ? ହଁ, ଆଗରୁ ଦେଉଥିଲା, ବର୍ତ୍ତମାନ କେତେ ମାସର ଦେଇନି? 7 ମାସର ଦେଇନି। କ'ଣ ଚାହୁଁଛନ୍ତି ଆପଣ? ମୁଁ ଚାହୁଁଛି ମୋର ଯେଉଁ ଟଙ୍କିକିଆ ଚାଉଳ ଆସୁଛି ମୁଁ ଖାଇକି ସେଇଥିରେ ପ୍ରତିପୋଷଣ ହଁ, ଏଇଛା ମୋ ପିଲା ଉପାସ ରହୁଛନି। ମୁଁ ଏଠୁ କ'ଣ ବଳରାମ ବେହେରା। ଆପଣ ଡିଲରଶିପ୍ ନେଇଛନ୍ତି ଯେଉଁ ଜାନକାଦେଇପୁର ପଞ୍ଚାୟତ ଦୁର୍ଗ? ହଁ ହଁ। ଆପଣ 2-3 ମାସର ଲୋକମାନଙ୍କୁ ଖାଉଟି ସାମଗ୍ରୀ ଦେଇନି, ଆଜ୍ଞା ସିଏ ମୋର ରଖିଛନ୍ତି 7 କୁଇଣ୍ଟାଲ 50 କିଲୋ ଚାଉଳ ହୋଲସେଲ, ତେଣୁକରି ମୁଁ ଆଉ ଦେଇପାରୁନି, ତେଣୁକରି ତାଙ୍କୁ ମୁଁ ସମସ୍ତଙ୍କୁ କହିଥିଲି ଚାଉଳ ଆସିଲେ ମୁଁ ଦେବି, ତାହେଲେ କିଏ କମ୍ପ୍ଲେନ୍ ଦେଇଛି ସେ ଚାଉଳ ବର୍ତ୍ତମାନ ଅଖ୍ୟା ଗଡ଼ ବିଷ୍ଣୁପୁର ଗଙ୍ଗା ମଲ୍ଲିକ ପୁଅ ଚନ୍ଦ୍ରମଣି ମଲ୍ଲିକ ସେ ଆଣିକି ଦେଉଛି ଆଉ। ଆପଣଙ୍କର ତ ଏମିତି ବହୁତ ଅଭିଯୋଗ ଅଛି ଯେ କି ଆପଣ ବାରମ୍ବାର ତାଙ୍କୁ ସବୁ ହଇରାଣ କରୁଛନ୍ତି ଏବଂ ଚାଉଳ ତେଲରେ ବହୁତ ମାନେ ନାହିଁ
ସାରେ ମୁଁ 20 ବର୍ଷ ହେଲା ଏପର୍ଯ୍ୟନ୍ତ ଡିଲର କରି ଆସୁଛି। ମୁଁ କାହିଁ କମ୍ପ୍ଲେନ୍ ତ କୌଣସି ପ୍ରକାର ଶୁଣିନି। ଏଇଥର କମ୍ପ୍ଲେନ୍ କିଏ କ'ଣ ଦେଇଛି ମୁଁ କିଛି ଜାଣିନି। ଗୋଟେ ଗୋଟେ ଲୋକ କହୁଛନ୍ତି 7 ମାସର ଚାଉଳ ଦେଇନାହାନ୍ତି ଆପଣ ତାଙ୍କୁ। କାହିଁ ମୁଁ ତ କାହା 7 ମାସର ଚାଉଳ ଦେଇନି। ତାଙ୍କ ଖାତାରେ ବି ଦସ୍ତଖତ କରୁଛନ୍ତି କିନ୍ତୁ ତାଙ୍କୁ ଚାଉଳ ଦେଉନାହାନ୍ତି। ନା ମୁଁ ଦେଇଛି ନା। ଆପଣ ଦେଇନାହାନ୍ତି ବୋଲି ଅଭିଯୋଗ ହେଉଛି। ଅଭିଯୋଗ କିଏ କରିଥବ କିନ୍ତୁ ମୁଁ ତ ସମସ୍ତଙ୍କୁ ଚାଉଳ ଦେଇଛି ପଚାରୁନାହାନ୍ତି। ତେଲ ରେଟ୍ କ'ଣ ନେଉଛନ୍ତି ଆପଣ? ରେଟ୍ ଯେତେବେଳେ ଯେଉଁ ରେଟ୍ ହେଉଛି ମୁଁ ସେ ରେଟ୍ ନେଇଛି। ବର୍ତ୍ତମାନ କେତେ? ବର୍ତ୍ତମାନ 30 ଟଙ୍କା ନା। 30 ଟଙ୍କା କ'ଣ ଅଛି ତା ରେଟ୍? ଆମକୁ ଯାହା ହୋଲସେଲ୍ କହିଲା ଯେଉଁ ହିସାବରେ କହିବେନି। ଆପଣଙ୍କ ରେଟ୍ ଚାର୍ଟ ଅଛି କି ଆପଣଙ୍କ ପାଖରେ 30 ଟଙ୍କା ନା ବୋଲି? ନା। ଆପଣ କେମିତି କ'ଣ ନେଲେ? ଆମେ ଯାହା ପଚାର ରେଟ୍ ଅଛି, ରେଟ୍ କ'ଣ ଅଛି ଆପଣଙ୍କର? ମୁଁ ସେ ରେଟ୍ କଥାଟା ବୁଝେ। ମୁଁ ପଚାରିଦେଲି ମୁଁ କହିଲି କେତେ ଡିଲର ନା। ହଁ ମୁଁ ତାଙ୍କୁ ହୋଲସେଲ୍ ପଚାରିଲି ଯେ କେତେ ଲେଖା ବିକିବୁ ନା 30 ଟଙ୍କା ବିକିବୁ। ହୋଲସେଲ୍ରେ କାହାକୁ ଆପଣ ପଚାରିଲେ? ଅମୁଲି ପରିଡ଼ା ନା କ'ଣ? ହଁ ଅମୁଲି ପରିଡ଼ା। ସେ କ'ଣ ଅଛନ୍ତି? ସେ ତାଙ୍କର ହୋଲସେଲ୍ ଡିଲର ଏବା ଗୁମସ୍ତା। ଆପଣଙ୍କୁ ସେ କହିଲେ ଯେ 30 ଟଙ୍କା ନେବା? ହଁ। ତେଣୁ ବର୍ତ୍ତମାନ ତ ସରକାର ମନା କରିଛନ୍ତି 30 ଟଙ୍କା ନେଇପାରିବେନି। ଆପଣ କେମିତି କ'ଣ 30 ଟଙ୍କା? ମୁଁ କେମିତି ଜାଣିଲି କେମିତି ରେଟ୍ ଚାର୍ଟ ଅଛି କି ଆପଣଙ୍କ ପାଖରେ? ନାଇଁ ରେଟ୍ ଚାର୍ଟ ମୁଁ ଆଣିନି। ସାଧାରଣ ଜନସାଧାରଣ କମ୍ପ୍ଲେନ୍ କରୁଛନ୍ତି ଆପଣ କିରୋସିନ ଚାଉଳରେ ଠକୁଛନ୍ତି ଓଜନରେ। ନାଇଁ ମୁଁ ତ ଓଜନ କାହାକୁ ଠକିନି, ମୋତେ କେହି କହିନାହାନ୍ତି, ମୁଁ ଜାଣିବି କେମିତି? ଆପଣ ପୂର୍ବ ମାସରେ ଦେଉଥିଲା ବେଳେ ପଛ ମାସରେ ଦେଉଛନ୍ତି, ମଝି ମାସରେ ଆପଣ କାହାକୁ ଚାଉଳ? ସେ ଗୋଟାଏ ମାସର ଚାଉଳ ମୋର ଏପଟ ସେପଟ ହେବାରୁ ସେ ଚାଉଳଟା ଦେଲେନି, 2 ମାସର ଦେଲେ ଆଉ ଗୋଟାଏ ମାସରେ ଚାଉଳ ଦେଇନଥିଲେ। ଆପଣଙ୍କୁ ଯେଉଁ ଦେଇନଥିଲେ ଆପଣ କାହାକୁ ପଚାରିଥିଲେ? ନାଇଁ ମୁଁ କାହାକୁ ପଚାରିନି। କାହିଁ? ସେ ତ ମୁଁ କହିଲି ଚାଉଳ ଆସିଲେ ଦେବି ଆଉ। ଆପଣ ସପ୍ଲାଇ ଇନ୍ସପେକ୍ଟର ଯିଏ ଅଛନ୍ତି ଯଶବନ୍ତ ମଲ୍ଲିକ ତାଙ୍କୁ ପଚାରିଥିଲେ କି? ନା। କ'ଣ ପାଇଁ ଆପଣ ପଚାରିଲେ? ମୁଁ ତ ହୋଲସେଲ୍ ଚାଉଳ ଦେଇନି ଆଉ ହୋଲସେଲ୍ ଚାଉଳ ଦେଲେ ମୁଁ ଦେବି ଆଉ। କିରୋସିନ ପରିମାଣ କେତେ ଦେଇଛନ୍ତି? କିରୋସିନ ପରିମାଣ କ'ଣ କ'ଣ? ପରିମାଣ 1700। ହଁ ଆପଣ ଦେଇଛନ୍ତି 1600 ଲେଖା ଅଭିଯୋଗ ହେଉଛି? ନାଇଁ 1700 ଲେଖା ଆପଣ 1600 ଲେଖା ଦେଇଛନ୍ତି ବୋଲି ଅଭିଯୋଗ? ଅଭିଯୋଗ କିଏ କରିଥିବ ଆଉ ମୁଁ କିଏ ଜାଣିଲି? ଲୋକେ କରିଛନ୍ତି, 40ରୁ 50 ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ 1700 ଜାଗାରେ କିରୋସିନ 1600 ଦେଉଛନ୍ତି ଏବଂ ଠିକ୍ ରେଟ୍ ଆପଣ ନେଉନାହାନ୍ତି। ସଠିକ୍ ରେଟ୍ ଯେଉଁଟା ଅଛି ଆପଣ ନେଉନାହାନ୍ତି କି ରେଟ୍ ଚାର୍ଟ ମଧ୍ୟ ଲଗାଉନାହାନ୍ତି। କ'ଣ ପାଇଁ ମାନେ ଆପଣ ମୁଁ ରେଟ୍ ଚାର୍ଟ ଲଗେଇବି ଆଉ କ'ଣ ଅଛି? ଆପଣଙ୍କୁ କ'ଣ ସରକାର କହିଛନ୍ତି ଏହା କରିବା ପାଇଁ? ନାଇଁ ମୋତେ ମୁଁ ଯେତିକି ଆଜ୍ଞା ମୁଁ ସାଧା ସେ ମୁଁ ଯାହାକୁ ପଚାରିଲି ଧର ଭୁଲସେଲୁ ପଚାରିଲି ଯେ କେତେ ନାହାନ୍ତି ଆମେ ଏତିକି ନାହିଁ ଦେବ ଆଉ ବର୍ତ୍ତମାନ ଚାଉଳ ମୋର ବର୍ତ୍ତମାନ ଚାଉଳ ସେ ଦେଲେ ଅଧା ଚାଉଳ ଦେଇକି ରଖିଲେ ମୋତେ ପ୍ରତି ମାସରେ ଏମିତି ଅଧା ପଛରେ ଫେରି ଦିଅନ୍ତି ମୁଁ ଚାଉଳ ଲୋକଙ୍କୁ ଦିଏ ଅନ୍ୟମାନଙ୍କୁ ସେ ତ ମୋତେ ଏଇଆ କରୁଛନ୍ତି ଆଉ ମୁଁ ଟିକେ ଯାଏ ସେ ମୋର ଗାଡ଼ି ଘୋଡ଼ା ନାହିଁ ମୁଁ ଚାଲିକି ଗଲେ ବସ୍ରେ ଯିବି ରେଟ୍ ଚାର୍ଟ ଲଗେଇବି ଆଉ କ'ଣ ଏବେ ଲଗେଇବି। ଅନ୍ୟପଟେ ଡିଲର ବଳରାମ ବେହେରା ଖାଉଟି ସାମଗ୍ରୀ ବିତରଣ କରୁଥିଲେ ମଧ୍ୟ ସେଠାରେ କୌଣସି ରେଟ୍ ଚାର୍ଟ ନ ଲଗେଇ ତାଙ୍କୁ ରେଟ୍ ବିଷୟରେ ପ୍ରଶ୍ନ କରିବାରୁ ସେ ସିଧାସଳଖ କହିଛନ୍ତି, ଆମକୁ ଖାଉଟି ସାମଗ୍ରୀ ଗୋଡାଉନରୁ କହିଛନ୍ତି ତୁମେ ରେଟ୍ 25 ଜାଗାରେ 30 ନେବ ଓ 36 ଜାଗାରେ 40 ନେବ। ତେବେ ଆଶା କରାଯାଉଛି ଏଭଳି 40ରୁ ଉର୍ଦ୍ଧ୍ୱ ଦଳିତ ପରିବାରର ଗରିବ ଲୋକଙ୍କ ଖାଇବା ଦାନକୁ ଅଧିକ ରେଟ୍ ନେଇ ଲୁଟୁଥିବା ଓ ସରକାରଙ୍କୁ ବଦନାମ କରୁଥିବା ଡିଲରକୁ ପ୍ରଶାସନ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର ତାହା ଦେଖିବାକୁ ବାକି ରହିଲା। ଜିଲ୍ଲା ଜଗତସିଂହପୁରରୁ ଦୀପ୍ତି ପ୍ରସାଦ ନାୟକ ସହ ଶକ୍ତି ପ୍ରସାଦ ଭୁଜବଳଙ୍କ ରିପୋର୍ଟ। ପିଡିଏ।